ନମସ୍କାର ସାଙ୍ଗମାନେ। ତ ଆମେ ଆଜି ଆସି ପହଞ୍ଚି ଯାଇଛୁ ପାରାଦ୍ୱୀପରେ ବିଶ୍ୱକର୍ମା ପୂଜା ଦେଖିବା ପାଇଁ। ତ ଯେହେତୁ ସେଦିନ ସଣ୍ଡେ ଥିଲା, ବହୁତ ରୋଡ଼ ବହୁତ ଜାମ୍ ଥିଲା। ତ ଆମେ ମାନେ ଟ୍ରାଫିକ୍ରେ ବସିଲୁ, ପୁରା ଗୋଟେ ଘଣ୍ଟା ରହିବାକୁ ପଡ଼ିଲା ଆମକୁ ଟ୍ରାଫିକ୍ରେ। ତ ଫାଇନାଲି ଆମେ ସନ୍ଧ୍ୟା 6ଟାରେ ଆସି ପହଞ୍ଚିଗଲୁ ବିଶ୍ୱକର୍ମା ପୂଜା ମାନେ ଦେଖିବା ପାଇଁ ପଳେଇ ଆସିଲୁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ସବୁ ସଜା ହେଇଛି, କେତେ ଲୋକ ଭିଡ଼ ହେଇଛନ୍ତି। ଯେହେତୁ ସେଦିନ ସଣ୍ଡେ ଥିଲା, ତ ବହୁତ ଲୋକ ଭିଡ଼ ଥିଲେ। ତ ଦେଖନ୍ତୁ କେତେ ଲୋକ ଆଉ ଏତେ ସୁନ୍ଦର ଭାବରେ ମେଢ଼ ସବୁ ସଜା ହେଇଛନ୍ତି, ମାନେ ଆପଣ ବିଶ୍ୱାସ କରିପାରିବେନି ନ ଦେଖିଲେ। ମେଢ଼ ଯେତିକି ସଜା ହେଇଛନ୍ତି, ଗେଟ୍ ଗୁଡ଼ା ସବୁ ଆହୁରି ବଢ଼ିଆ ଭାବରେ ସଜା ହେଇଛି। ବହୁତ ସୁନ୍ଦର ଭାବରେ ସବୁ ସଜା ହେଇଯାଇଥିଲା। ଯାହା ହଉ, ଆମେ ଟିକେ ଭଲକି ବୁଲିକି ପଳେଇ ଆସିଲୁ ଦେଖିକି। କେବେ ଯାଇନଥିଲି, ମୁଁ ଫାର୍ଷ୍ଟ ଟାଇମ୍ ଆଜି ଗଲି ପାରାଦ୍ୱୀପ। ମାନେ ବିଶ୍ୱକର୍ମା ମୁଁ କେବେ ଦେଖିନଥିଲି। ମୋ ଭାଇ ଯାଉଛି ଆଗେ ଆଗେ ମୋବାଇଲ ଦେଖି ଦେଖା। ଚାଲ ଭାଇ ଚାଲ। ହଁ ହଁ, ଆମେ ଯାଉଛୁ, ଚାଲ। ଦେଖନ୍ତୁ, ସ୍କେଲଟନ୍ ଡ୍ୟାନ୍ସ କରୁଛନ୍ତି। କେତେ ବଢ଼ିଆ ଭାବରେ ସଜା ହେଇଛି ଦେଖନ୍ତୁ। ପୋଲିସ ଭାଇମାନେ ବି ବହୁତ ମାନେ ସାଙ୍ଗ ହେଇକି ସବୁ ଚାଲୁଛନ୍ତି। ଖାଲି ମିନିଟ୍ ମିନିଟ୍ ଆନାଉନ୍ସ ହେଉଥାଏ, ମୋବାଇଲ ନିଜ ଦାୟିତ୍ୱରେ ରଖନ୍ତୁ, ମୋବାଇଲ ନିଜ ଦାୟିତ୍ୱରେ ରଖନ୍ତୁ, ନିଜ ପର୍ସ ନିଜ ଦାୟିତ୍ୱରେ ରଖନ୍ତୁ। ଏଠି ବହୁତ ପକେଟ୍ ମାର ହେଉଛି, ମୋବାଇଲ ଚୋରି ହେଉଛି। ଆପଣମାନେ ମାନେ ବି କେୟାରଫୁଲ୍ ଭାବରେ ଜିନିଷପତ୍ର ନିଜର ନେଇକି ଯାଆନ୍ତୁ ଆଉ ପିଲାମାନଙ୍କୁ ହାତକୁ ଧରିକି ରଖିଥାନ୍ତୁ। ମୁଁ ଟିକେ ଏଠି ମୁହଁ ଦେଖେଇଦେଲି। ମୋ ମୁହଁର ଅବସ୍ଥା ଦେଖନ୍ତୁ କ'ଣ ହେଇଛି ଭିଡ଼ିଓରେ। ମୋ ପୁଅ ଏଠି ଦାନ୍ତ ଦେଖେଇ ଦେଉଛି ଖି ଖି ବାଜିକି। ତ ଏତେ ଭିଡ଼ ଥିଲା ନା, ଏଣ୍ଟ୍ରି କରିବାକୁ ଆପଣଙ୍କୁ ଘଣ୍ଟାଟେ ଲାଗିଯିବ ମେଢ଼ ଭିତରକୁ। ତ 9ଟା ମେଢ଼ ହେଇଥିଲା। 9ଟା ମେଢ଼ ଭିତରୁ ଆମେ 7ଟା ମେଢ଼ ଭଲ ଭାବରେ ଭିତରକୁ ଯାଇକି ବୁଲିକି ଦର୍ଶନ କରିକି ଆସିଛୁ, କିନ୍ତୁ ଆଉ 2ଟା ମେଢ଼ ଆମେ ଦେଖିପାରିଲୁନି। ତ ବାହାରୁ ବୁଲିକି ପଳେଇ ଆସିଲୁ। ମୋ ପୁଅ ବି ଟିକେ ଭିଡ଼ିଓ କରିଦେଲାଣି। ମୁଁ ଆଉ କାହିଁ ବାକି ରହିବି? ସମସ୍ତେ କରୁଛନ୍ତି, ମୁଁ ଟିକେ କରିଦିଏ। ଆଉ ସିଏ ବି ତାର ଭିଡ଼ିଓ କରିବାରେ ବ୍ୟସ୍ତ। ବାପାଙ୍କର ପୁଅର ଆଗରେ ଯାଉଛନ୍ତି, ତାଙ୍କ ପଛେ ପଛେ ଆମେ ଯାଉଛୁ। ଆଉ ହଁ, ଏଇ ତ ଜୀବନ। ଆଉ ବୁଲି ବାଲିକି ପଳେଇ ଆସିଲେ ସଇଲା। ଆଉ କେତେ ଭିଡ଼ ହେଇଛି ଦେଖନ୍ତୁ, କେଉଁ ରେଟ୍ରେ ଭିଡ଼ ହେଇଛି, କେତେ କେଉଁ ରେଟ୍ର ଲୋକ ଆସନ୍ତି। ଏ ମହାଶୟଙ୍କୁ ନ ଦେଖିଲେ ତ ହେବନି ନା। ଆକୁ ଆଗ ଟିକେ ଦେଖନ୍ତୁ। ଏଇ ଯେଉଁ ମେଢ଼ଟି ହେଇଛି, ଏଇଟା ପୁରା ଟୋଟାଲ୍ ତାଳପତ୍ରରେ ଗେଟ୍ଟା ହେଇଛି। ମୁଁ ତ ଫାଷ୍ଟ ଭାବିଲି ବାଉଁଶ ପାତରେ ହେଇଛି ବୋଲି, ତାପରେ ହାତ ମାରିଲା ପରେ ଜଣାପଡ଼ିଲା ଯେ ତାଳପତ୍ର। ଏଠି ବାହୁବଲି ଜଗିଛନ୍ତି ଗେଟ୍। ଦେଖନ୍ତୁ ବାହୁବଲି, ଦେଖନ୍ତୁ ଟିକେ। ମୋ ପୁଅ ଟିକେ ବାହୁବଲି ଗାଲରେ ଯାଇକି ହାତ ମାରିଦେଲା, ହାଏ ହାଲୋ କରିଦେଲା। ଏ ସବୁ ତାଳପତ୍ର ତିଆରି ହେଇଛି। ହାତ ମାରିଲା ପରେ ଯେ ଜଣାପଡ଼ିଲା ଯେ ତାଳପତ୍ର, ନହେଲେ ମୁଁ ଫାଷ୍ଟ ଭାବିଥିଲି ଯେ ବାଉଁଶ ପତ୍ର, ବାଉଁଶ ପାତ ଦେହରେ ତିଆରି ହେଇଛି ବୋଲି। ଦେଖନ୍ତୁ କେତେ ସୁନ୍ଦର ଭାବରେ ସଜା ହେଇଛି ସବୁ। ବିଶ୍ୱକର୍ମା ପୂଜା ତ ପାରାଦ୍ୱୀପ ଫେମସ୍। ଆଉ କେତେ ଆଡ଼ୁ, ମାନେ କେତେ କେଉଁ କେଉଁ ଜାଗାରୁ ସବୁ ଲୋକ ଆସୁଛନ୍ତି ଦେଖିବା ପାଇଁ। ଦେଖନ୍ତୁ, ପୋଲିସ ଭାଇମାନେ ବି ପୁରା କଡ଼ା ଭାବରେ ଡ୍ୟୁଟି କରୁଛନ୍ତି ତାଙ୍କର। ତ ଲାଇନ୍ ୱାଇଜ୍ ଥିଲା, ଏପଟେ ମେନ୍ ଆଣ୍ଡ ସେପଟେ ଓମେନ୍, ମାନେ ଦୁଇପଟେ ଦୁଇ ଜଣଙ୍କର ଥିଲା। ତ ଦର୍ଶନ କରିছে, ସେପଟେ ରାଇଟ୍ ସାଇଡ଼୍ରେ ବାଟ ଥିଲା ସେପଟେ ବାହାରିକି ଆସିବା ପାଇଁ। ରିଟର୍ନ ଏପଟେ ନାହିଁ, ରିଟର୍ନ ସେଇପଟେ ଅଛି। ସେ ମେଢ଼ ଭିତରେ ଗୋଟେ କରିଛନ୍ତି ବାଟ, ସେଇପଟେ ଯାଇକି ଗେଟ୍ ଦେଇକି ବାହାରକୁ ଯିବେ। ଓହୋ ମ୍ୟାଡ଼ାମ୍, ଆପଣ କାହିଁକି ତେବେ ଫଟୋ ଉଠାଉଛନ୍ତି? ଉଠି ଯାଆନ୍ତୁ ଟିକେ ଆଗରୁ। ହେଇଗଲା, ହେଇଗଲା। ଦେଖନ୍ତୁ ମେଢ଼ କେତେ ସୁନ୍ଦର ଭାବରେ ସଜା ହେଇଛନ୍ତି ସବୁ। ନନାମାନଙ୍କର କ'ଣ ଅଛି? ନନା ତ ଚନ୍ଦନ ଲଗେଇବେ, ପଇସା ନେବେ, ତାଙ୍କର କ'ଣ ଅଛି? ଗାନ୍ଧିଜୀଙ୍କୁ ମଝି ରାସ୍ତାରେ ଠିଆ କରିଦେଇଛନ୍ତି ପଇସା ଆଦାୟ କରିବା ପାଇଁ। କ'ଣ କହିବେ କୁହନ୍ତୁ? ଭାଇ ମୋର ଯାଉଛି ବଡ଼ିଗାର୍ଡ଼ ଭଳିଆ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଗେଟ୍ଟି ସଜା ହେଇଛି। ଏତେ ଭିଡ଼ ହଉ, ଏତେ ଭିଡ଼ ମାନେ କୁହନ୍ତୁନି। ସେଇଥିରେ ବି ଛୋଟ ଛୋଟ ଛୁଆଙ୍କୁ ବି ନେଇକି ଯାଇଥାନ୍ତି ବହୁତ, ମାନେ ଲୋକମାନେ ଯାଇଥାନ୍ତି। ବହୁତ ଛୋଟ ଛୋଟ ଛୁଆ ସବୁ ନେଇକି ଯାଇଥାନ୍ତି। ସେମାନେ ଖାଲି ଆକୁ କିଣିବି, ତାକୁ କିଣିବି, ତାକେ କିଣିବି, ତାକୁ କିଣିବି, ଏମିତି ଖାଲି ହେଉଥାନ୍ତି ସବୁ। କିଏ କହୁଥାଏ ମୁଁ ଖେଳନା କିଣିବି, କିଏ କହୁଥାଏ ମୁଁ ବେଲୁନ୍ କିଣିବି। ଦେଖନ୍ତୁ କେତେ ଭିଡ଼ ହେଇଛି। ଏ ପିଲାଟି ମୋ ମୁହଁକୁ ଚାହୁଁଥାଏ କି କ'ଣ କରୁଛି କ'ଣ। ମୁଁ ତାକୁ ଗୋଟେ ହାଏ କରିଦେଲି, ହାଏ। ଏତେ ଭିଡ଼ରେ ମୁଁ ଟିକେ ଟିକେ ଭିଡ଼ିଓ ବନେଇ ନେଇ ଆସିଛି। ମୋ ପୁଅ ଦେଖନ୍ତୁ, ମୋ ପୁଅ କହିଲା ମୁଁ ଆଉ କାହିଁ ଛାଡ଼ିବି, ମୁଁ ଟିକେ ଭିଡ଼ିଓ ବନେଇଦିଏ। ମାମା କରୁଛି ମାନେ ମୁଁ ଟିକେ କରିଦିଏ ଆଉ। ହୁଁ ହୁଁ, ଠିକ୍ ଅଛି ଠିକ୍ ଅଛି, ଓକେ। ପୁତନାକୁ ଦେଖନ୍ତୁ, ପୁତନା କେମିତି ଉଡ଼ୁଛି। ପୁତନାକୁ ଠିଆ କଲେନି କି ବସାଇଲେନି, ଲାଷ୍ଟ ଉଡ଼େଇ ଦେଇଛନ୍ତି। ସେ ବିଚରା ଉଡ଼ୁଛି ଦେଖନ୍ତୁ କେଉଁ ରେଟ୍ରେ। ଦେଖିଲେ ଏ ଯେଉଁ ଘୋଡ଼ାଟି ହେଇଛି ଏ ସବୁ କାଚ ଦ୍ୱାରା ହେଇଛନ୍ତି, କାଚରେ ତିଆରି ହେଇଛନ୍ତି ସବୁ ଘୋଡ଼ା। ଏ ଘୋଡ଼ା ସେପଟେ ଆଉ ଦୁଇଟା ବି 2 3ଟା ଖଣ୍ଡେ ଘୋଡ଼ା ଥିଲେ, ସେମାନେ ଏଇଠି ସେପଟେ ଅଛନ୍ତି ଏମାନେ। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ହନୁମାନଜୀଙ୍କ ପାଖରେ। ଦେଖନ୍ତୁ ହନୁମାନଙ୍କ ପାଖରେ କେତେ ଭିଡ଼, ହନୁମାନ ବି ଛାଡ଼ୁନାହାନ୍ତି, ସେଠି ଫଟୋ ଉଠେଇ ଦେଉଛନ୍ତି, ସେଲ୍ଫି ନେଇଯାଉଛନ୍ତି, ଭିଡ଼ିଓ ବନେଇ ଦେଉଛନ୍ତି। ଦେଖନ୍ତୁ, ଆରେ ବା ଭାଇ, ଗଦାରେ ଗୋଟେ ପାହାରା ଦେବେ ଯେ ଏକାଥରେ ସାଇଜ୍ ହେଇଯିବେ। ଠାକୁରଙ୍କ ସାଙ୍ଗରେ ବି ମଜାକ।